हेलो हाय एवरीवन वेलकम बैक टू माय यूट्यूब चैनल। आशा करছি ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ବୁଲିବା ପାଇଁ। ଆଜି ଆମେ ଯିବୁ ନନ୍ଦନକାନନ ଆଉ ବାହାରେ ଲଞ୍ଚ କରିବୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଲେଟ୍ସ ଗो। ଆମେ ଆସି ପହଞ୍ଚିଗଲେ 99 ନର୍ଥରେ, ଯେଉଁଠିକି ଆଜି ଆମର ଥିଲା ଲଞ୍ଚ। ତ ଏଇଠି ଦେଖନ୍ତୁ ତାର ଆମ୍ବିୟନ୍ସ କେତେ ବଢ଼ିଆ, କେତେ ସୁନ୍ଦର ଲାଗୁଛି। ଭାଇବ୍ସଟା ପୁରା ମସ୍ତ ଆସୁଛି ଆଉ ଲଞ୍ଚଟା ପୁରା ଜମିଯିବ। ଦେଖିଲେ ଏଇଠି ଭୋକ ଲାଗୁଛି, ବାକି ମୋତେ ଛକି ସୁନ ଖେଳିବା ପାଇଁ ଦେଇଛନ୍ତି। ଆଉ କ'ଣ କରିବା, ଟିକେ ୱେଟ୍ କରିଦେବା। ତ ୱେଟ୍ କରିକି ଆମର ଆସିଗଲା ଷ୍ଟାର୍ଟର। ତ ଏଠି ମୁଁ ଷ୍ଟାର୍ଟରଟା ପୁରା ଜଲ୍ଦି ଖାଇଦେଲି, କାହିଁକିନା ଭୋକ ପ୍ରବଳ ଲାଗୁଥିଲା। ଷ୍ଟାର୍ଟର ସରିବା ମାତ୍ରେ ଆମର ପହଞ୍ଚିଗଲା ପୁରା ଡେଲିସିୟସ୍ ମେନ୍ କୋର୍ସ। ଆଉ ଲେଟ୍ କ'ଣ ପାଇଁ, ମୁଁ ଜଲ୍ଦି ଖାଇଦିଏ। ମଜାମସ୍ତି କରିକି ଆମର ସରିଗଲା ମେନ୍ କୋର୍ସ ଖାଇବା। ଦେନ୍ ଆମେ ଟିକେ ପେଟ ଥଣ୍ଡା କରିବା ପାଇଁ ପିଇ ଦେଇଥିଲୁ ମସଲା କୋଲ୍ଡ ଡ୍ରିଙ୍କ, ହଜମ ବି ହେଇଯିବ। ଦେନ୍ ଆମେ ବାହାରିଲୁ ନନ୍ଦନକାନନ ବୁଲିବା ପାଇଁ। ଆଉ ପହଞ୍ଚିଗଲୁ ଆସିକି ନନ୍ଦନକାନନ। तो दादा हम चाहते हैं फोन डाक दो वो फोटो उठा दो। ହେଇ ଦେଖିଲେ ପଣସ ଗଛ, ଆପଣମାନେ ତ କେବେ ଦେଖିନଥିବେ, ସେଥିପାଇଁ ନନ୍ଦନକାନନ ଲଗା ହେଇଛି। ତାପରେ ଆମେ ଚାଲିଲୁ ଟିକେ ଉପରେ ବସି ମଜା ନେବା ପାଇଁ।
तो नंदनकानन आसी आम पहुँच गलु तारिणी वस्त्रालय डायरेक्ट कहीं आमको टे कर सपिंग आज संडे थिला जेहेतु एत गहली था ता भितर भी आम टे सपिंग सारी देलु तापर आम आसिक देखते लस्सी स्वीट कॉर्न खाई एत सारा खाई डिनर आम टे चाट खाई एत सारा खाई आम टे पी देलु कोल्ड ड्रिंक्स कहीं भाई आम खाଇବା वाला लोक खाइबू चलो एत खाई पी मुझे थकी गली आज एति जल्दी जल्दी वीडियो को लाइक कमेंट शेयर सब्सक्राइब कर दिंतु टाटा लट्स ऑफ लव थैंक्स फॉर वाचिंग।